ନମସ୍କାର, ଆପଣଙ୍କୁ ସ୍ୱାଗତ। ଫିଫା ୱାର୍ଲଡ କପ୍ 2026ରେ ସ୍ପେନ୍ ଆର୍ଜେଣ୍ଟିନାକୁ ହରାଇ ଦ୍ୱିତୀୟ ବିଶ୍ୱକପ୍ ଜିତିଛି। ୟୁଇଏଫଏ ୟୁରୋ କପ୍ରେ ସ୍ପେନ୍ ଚାରିଥର ଚାମ୍ପିୟନ ହୋଇଛି। ସେମାନେ 1964, 2008, 2012, 2024ରେ ୟୁରୋ କପ୍ ଜିତିଛନ୍ତି। ଏହା ୟୁରୋ ୟୁରୋ ଇତିହାସରେ ସର୍ବାଧିକ। ଫୁଟବଲ ଦୁନିଆରେ ଭାଗ୍ୟ କେତେବେଳେ କେଉଁ ମୋଡ଼ ନେବ, ତାହା କେହି କହିପାରିବେ ନାହିଁ। 2026 ଫିଫା ବିଶ୍ୱକପ୍ର ରୋମାଞ୍ଚକର ଫାଇନାଲରେ ସ୍ପେନ୍ ଏବଂ ଆର୍ଜେଣ୍ଟିନା ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ସମଗ୍ର ବିଶ୍ୱ ଅପେକ୍ଷା କରିଥିଲା ମେସିଙ୍କ ହାତରେ ଆଉ ଏକ ବିଶ୍ୱକପ୍ ଟ୍ରଫି ଦେଖିବା ପାଇଁ। କିନ୍ତୁ ସ୍ପେନ୍ର ଯୁବବାହିନୀର ଯୋଜନା କିଛି ଅଲଗା ଥିଲା। ନିର୍ଦ୍ଧାରିତ 90 ମିନିଟ୍ ପର୍ଯ୍ୟନ୍ତ କୌଣସି ଦଳ ଗୋଲ୍ କରିବାରେ ସଫଳ ହୋଇନଥିଲେ। ମ୍ୟାଚ୍ ଏକ୍ସଟ୍ରା ଟାଇମ୍କୁ ଯାଇଥିଲା। ମ୍ୟାଚ୍ର 106ତମ ମିନିଟ୍ରେ ଘଟିଲା ସେହି ଚମତ୍କାର। ସ୍ପେନ୍ର ସବଷ୍ଟିଚ୍ୟୁଟ୍ ଖେଳାଳି ଫେରାନ୍ ଟୋରେସ୍ ଏକ ଚିତ୍ତାକର୍ଷକ ଗୋଲ୍ କରି ସ୍ପେନ୍କୁ 1-0ରେ ଆଗୁଆ କରିଦେଲେ। ଏହି ଗୋଲ୍ ପରେ ଆର୍ଜେଣ୍ଟିନା ଦଳ ସମ୍ପୂର୍ଣ୍ଣ ଚାପରେ ପଡ଼ିଥିଲା। ଦଳର ମିଡଫିଲ୍ଡର ଏନ୍ଜୋ ଫର୍ନାଣ୍ଡିସ୍ ମିଳିଥିବା ରେଡ୍ କାର୍ଡ ଆର୍ଜେଣ୍ଟିନାର ଅସୁବିଧାକୁ ଡବଲ କରିଦେଇଥିଲା। 10 ଜଣ ଖେଳାଳିଙ୍କୁ ନେଇ ଖେଳୁଥିବା ମେସିଙ୍କ ଦଳ ଶେଷ ପର୍ଯ୍ୟନ୍ତ ସଂଘର୍ଷ କରିଥିଲେ ମଧ୍ୟ ଗୋଲ୍ କରିପାରିନଥିଲେ। ମ୍ୟାଚ୍ ଶେଷ ହେବାର ହୁଇସିଲ୍ ବାଜିବା ମାତ୍ରେ ସ୍ପେନ୍ ଶିବିରରେ ଉତ୍ସବର ମାହୋଲ ଖେଳିଯାଇଥିଲା। ଲାମିନ୍ ୟମାଲ, ଯିଏକି ହିଁ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ସ୍ପେନ୍ ପାଇଁ ସଙ୍କଟ ମୋଚକ ସାଜିଥିଲେ, ସେ ନିଜ ଆଦର୍ଶ ମେସିଙ୍କ ବିରୋଧରେ ଏହି ଐତିହାସିକ ବିଜୟର ପ୍ରମୁଖ ସାରଥୀ ଥିଲେ। ଅନ୍ୟପଟେ ନିଜ କ୍ୟାରିୟରର ସମ୍ଭବତଃ ଶେଷ ବିଶ୍ୱକପ୍ ଖେଳୁଥିବା ଲିଓନେଲ୍ ମେସି ପଡ଼ିଆ ମଝିରେ ଆଣ୍ଠୁମାଡ଼ି ବସି ପଡ଼ିଥିଲେ। ତାଙ୍କ ଆଖିରୁ ଲୁହ ବୋହି ଚାଲିଥିଲା। ଫୁଟବଲ ଜଗତର ଜଣେ ମହାନ ଖେଳାଳିଙ୍କ ଏହି କରୁଣ ବିଦାୟ ଦେଖି ସାରା ଦୁନିଆର ପ୍ରଶଂସକମାନେ ମଧ୍ୟ ମ୍ରିୟମାଣ ହୋଇପଡ଼ିଥିଲେ। ଏହି ମ୍ୟାଚ୍ କେବଳ ଏକ ଫାଇନାଲ ନଥିଲା, ବରଂ ଏହା ଥିଲା ଏକ ପିଢ଼ିର ଅନ୍ତ ଏବଂ ନୂତନ ପିଢ଼ିର ଆରମ୍ଭ। ଯେଉଁ ଯେଉଁ ମେସି 2007ରେ ୟମାଲଙ୍କୁ ସ୍ନେହ କରିଥିଲେ, ସେହି ୟମାଲଙ୍କ ସଫଳତା ଆଜି ମେସିଙ୍କୁ ଦୁଃଖରେ ବୁଡ଼ାଇ ଦେଇଛି। ଫିଫା ୱାର୍ଲଡ କପ୍ 2026ରେ ସ୍ପେନ୍ ଆର୍ଜେଣ୍ଟିନାକୁ ହରାଇ ଦ୍ୱିତୀୟ ବିଶ୍ୱକପ୍ ଜିତିଛି ଏବଂ ୟୁଇଏଫଏ ୟୁରୋ କପ୍ରେ ସ୍ପେନ୍ ଚାରିଥର ଚାମ୍ପିୟନ ହୋଇଛି। ସେମାନେ 1964, 2008, 2012, 2024ରେ ୟୁରୋ କପ୍ ଜିତିଛନ୍ତି। ଏହା ୟୁରୋ ଇତିହାସରେ ସର୍ବାଧିକ। ଯଦି ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।